द्वितीय लहरी एवं छात्र मानक जीवन को लेकिन बाजी लगी गोटेपटे कोरोना तार काय विस्तार करुला बेले छात्र मानक जीवन एवं पाठ पढ़ा को नहीं कोरोना एवं बाधा सृष्टि कर तो सीधा सब देखिपे आम बर्तन कटक जिला बांकी स्वयं सहायता तो महाविद्यालय मध्य पहुँची परिसर मध्य जो भी छात्र मैंने आज रास्ता को ओह्ल तले रास्तार बस तम प्रतिवाद जनाई तम प्रतिवाद है जे जो भाव में कोरोना बर्तमान तार काय विस्तार करुच्ची द्वितीय लहरी एवं जो प्रवेश कर भारत वर्ष को तार काय दिन दिन विस्तार हो संक्रमण संख्या बढ़िया लगी तो निश्चित भाव में बांकी कलेज जो छात्र मैंने पाठ पढ़ुंट से मेरे कोरोना को नहीं चिंता बढ़िया लगी तो गोटे रूम्रे जहाँ आम सरकार गाइडलाइन अच्छी ते सामाजिक दूरत्व पालन करवा मास्क परिधान करवा एवं कॉलेज परिसर को सानिटाइज कर कथा किंतु कौटिना कौटि कॉलेज कर्तृपक्ष दुर्बलता एवं सामना को ये कॉलेज छात्र मैंने सामना को आनी तो से प्रथम दाबी है जे जो परीक्षा बर्तमान आगे आसूँ प्लस थ्री पिला युक्त तीन पिलांर ताकूल मध्यम करा तो अंपटे जो कह जो अध्यक्ष अच्छा कलेजर से पिला दाबी को कौटिना कौटि पूरण कर असफल होती तो संपूर्ण घटना कौन अच्छी तो सीधा सड़क आम आलोचना करवा जो भाई मैंने बर्तमान कलेज छात्र मैंने बस तो सीधा सड़क देखिपर थे कि छात्र मैंने बर्तमान सीधा सड़क दुई घंटे ऊर्ध ए रास्तार बस ले किंतु प्रिंसिपल निघा ना कौटिना कौटि प्रिंसिपल पिला सामना करने निजर दुर्बलता परिप्रकाश कर तो सीधा सड़क आलोचना करवा कि भाई अच्छा आज्ञा कहीं बस आम चाहूँ ऑनलाइन एग्जाम हो आम कॉलेज रे आमर जो अच्छी एग्जामिनेशन सेल से आप देखिए तो ऑनलाइन रे एग्जाम ना फल आम जो एग्जाम देवाक आसूल इंटरनल आम एग्जाम दे प्राय टेबुल पारा गुह पड़ी एमती कि सानिटाइजर भी होनी कॉलेज रे सेटा को आपण आम से बस एग्जाम कले आज आम आज आम इंटरनल जाऊ देढ़श पिला दुईश पिला आसचु सेमिस्टर पाँच पिला पाखापाखी हे सब डिपार्टमेंट मिसिकी जदि पाँच पिला गोटे रूम्रे आम दुईट एग्जामिनेशन सेल अच्छी ता भितर आम बसला भितर सानिटाइजर हबार ना जदि कोविड सिचुएसन बाहर एमती भी बांकी कोविड सिचुएसन धीरे धीरे बढ़िया लगी तेणुक जदि आगु कोविड सिचुएसन बाहर कि बांकी कलेज रू जदि कौन छात्र कोविड सिचुएसन बाहर तेज से दायी किए हे तेणुक आमर दाबी ऑनलाइन एग्जाम हो नचे आम समस्त सब छात्र कोविड टेस्ट सर ही आम एग्जाम देवाकूम चाहूँ बर्तमान ओडिशार जो भाई स्थित है कोरोनार आम चाहूँ कि एग्जामा अनल नापी कहीं बर्तमान प्राय 60% कलेज अनलाइन एग्जाम सुविधा हो सारे प्रिंसिपाल कर सारे से आम चाहूँ सरकार पाए आम एति अनुरोध आम एग्जामा अनल नापी कहीं चाहूँ कलेज कौन प्रोब्लेम प्रोब्लेम कि आम कलेज टोटाल सानिटाइजर होना प्रति रूम्रे पारा होती एग्जामिनेसन सल से आम चाहूँ कि एग्जामा अनल हो जो मान जो परिमाण में कोरोना बढ़ी चली कटक जिले भी सब प्राय पाँच रूर्ध बाहर कोरोना भी से आम चाहूँ कि एग्जामा अनल हो तो आपको लगुच कौटिना कौटि कलेज करतृपक्ष सरकार जो गाइडलाइन अच्छी कोरोना जो गाइडलाइन अच्छी सामाजिक दूरत्व कथा कहतु बा सानिटाइज कलेज कथा हो निहाती केवे होना आज पर्यटन कोरोना है दिन कलेज सानिटाइजर होना टोटाली तो आप मुख्य दाबी कौन रही मुख्य दाबी हूँ आम चाहूँ मानते एग्जामा अनल मोड्रे हो आम कलेज टोटाल परीक्षा दब मैंने राजी नुहे जदि जड़े पजिट बाहर से प्रिंसिपाल हे कि जदि हे तो ऑनलाइन एग्जाम दबू राजी ए ऑफलाइन एग्जाम दबू राजी शुणुते सीधा सड़क जहाँ छात्र भाई आम सहित आलोचना करते कोरोनार संक्रमण को लक्ष्य रखी एक प्रकार भयभीत अवस्था अच्छा कहीं कौटिना कौटि कलेज कर्तृपक्ष जो कोरोना गाइडलाइन को मानुना बा कलेज सानिटाइज कथा कहतु बा सरकार जहाँ गाइडलाइन अच्छे तो समस्त को फूक ओडियार दृश्य मत सामना जहाँ भाई आम सहित आलोचना करते सब गुरुत्वपूर्ण कथा जदि सरकार ये कथा न बुझा जदि कहार जीवन प्रति विपद आसे तेज किए करतृपक्ष दायी रे आम सहित आलोचना कर आम सहित आज किसी भाई अच्छा आज्ञा कहीं आंदोलन कल देखो आज्ञा आमर कलेज जहाँ भी होमर देखो ऑफलाइन टोटाली किसी पढ़ाई ना
ଅନ୍ଲାଇନ୍ରେ ଯାହା ପଢ଼ା ହେଇଛି ସେତିକି, ଅଫ୍ଲାଇନ୍ରେ କିଛି ପଢ଼ାଇ ନାହାନ୍ତି। ଆଉ ଯାହା ବି ପ୍ରୋବ୍ଲେମ୍ ହେଉଛି COVID-19 ଦେଖୁଛନ୍ତି ଆପଣ, COVID-19 କେସେସ୍ ଓଡ଼ିଶାରେ ଯେତିକି ବଢ଼ିଲାଣି ଆଜ୍ଞା, ମାନେ ସବୁ କଲେଜ ପାଖାପାଖି ସବୁ କଲେଜ ତାଙ୍କର ଇଏ କରିକି ଅନ୍ଲାଇନ୍ ମୋଡ଼୍ରେ ଇଏ କରୁଛନ୍ତି, କାରଣ ଆମର ଏଠି କଲେଜ ଟୋଟାଲି ହାଇଜିନ୍ ମେଣ୍ଟେନ୍ ହେଉନାହିଁ। ତାପରେ ପୁଣି ଆହୁରି ସାନିଟାଇଜ୍, ଆମର କୋଭିଡ୍ କେସେସ୍ ବି ଏଠି ଦେଖାଯାଉ ନାହିଁ, କାହାର ପଜିଟିଭ ଟେଷ୍ଟ ହେଇନାହିଁ, ଟୋଟାଲି ପିଲାଙ୍କର ତାଙ୍କର ଟେଷ୍ଟ କୋଭିଡ୍ କେସ୍ ଧରାଯାଉ ଜଣେ ହେଇନି ବାହାରିଗଲା, ତ କ'ଣ କରିବା ଆମେ? ତେଣୁ ସେଇଥିପାଇଁ ଟୋଟାଲ ଉପରେ ଦେଖିବା ପାଇଁ ଆମେ ଆମର ସବୁ ମାନେ ପିଲାଙ୍କ ମାନେ ହେଲ୍ଥ ଅନୁଯାୟୀ ତାଙ୍କୁ ଦେଖିବା ପାଇଁ, ତେଣୁ ଆମେ ଚାହୁଁଛୁ ଅନ୍ଲାଇନ୍ ମୋଡ଼୍ ହେବା ପାଇଁ ସେଫ୍ଲି, ଯେଉଁଟାକି ସେଫ୍ଲି ଟୋଟାଲି ସେଫ୍ ସେଫ୍ଲି ଏକ୍ଜାମ୍ ଦେଇହେବ। ଆଉ ସେମିତିରେ ବି ଆମର ଦେଖନ୍ତୁ ଆପଣ ଯାହା ବି କରିପାରିବେ ମାନେ ଅନ୍ଲାଇନ୍ ମାନେ ମୋଡ଼୍ ଇଏ ପାଇଁ, ଆଉ ଯାହା ବି ଆମର ପ୍ରିନ୍ସିପାଲ ଆମର ଅଭିଯୋଗ କଲା ପରେ ଆପଣଙ୍କୁ କଲେଜ ଅଧ୍ୟକ୍ଷ କ'ଣ କହୁଛନ୍ତି? ଆପଣ ତାଙ୍କଠୁ କିଛି ସଠିକ୍ ଖବର ପାଇଲେଣି? ଆପଣଙ୍କର ଉତ୍ତର ସେ କିଛି ଦେଲେଣି ଯେ ଆମେ ଅନ୍ଲାଇନ୍ରେ କରିବୁ ନା ନାହିଁ, ଅଫ୍ଲାଇନ୍ରେ ହେବ ନା ନାହିଁ, ତାର କିଛି ଫଳାଫଳ ଆସିଲାଣି ନା? ସେ କିଛି କହୁନାହାନ୍ତି, ସେ କହୁଛନ୍ତି ଆମେ ଦେଖିବୁ ଇଏ କରିବୁ, କିନ୍ତୁ କିଛି କହୁନାହାନ୍ତି ପରଫେକ୍ଟ କେତେ ଡେଟ୍ ସେ କହୁନାହାନ୍ତି। ଆମେ ତାଙ୍କୁ କହିଲୁ କେବେ ଟାଇମ୍ ଦେଇପାରିବେ ନା ନା, ସେମିତି ମୁଁ କିଛି କହିପାରିବିନି, କିଛି ଇଏ କରିପାରିବିନି, ତମେ ଯାଅ ଆପ୍ଲିକେସନ୍ ଦେଇଦେଇ ତମେ ପଳାଅ, କିଛି କହୁନାହାନ୍ତି ସେମିତି ପରଫେକ୍ଟ ଡେଟ୍ କି କେତେ କ'ଣ କିଛି କହୁନାହାନ୍ତି। ମୁଖ୍ୟ ଦାବି କ'ଣ ରହିବ ଯେ ରାସ୍ତାରୁ ଉଠିବେ, ଆପଣଙ୍କ ଦାବି କ'ଣ ରହିବ? ଆମେ ଚାହୁଁଛୁ ଅନ୍ଲାଇନ୍ ଏକ୍ଜାମ୍ ହଉ, ଆଉ ଅନ୍ଲାଇନ୍ ଏକ୍ଜାମ୍ ଯଦି ନ କରୁଛନ୍ତି ତାହେଲେ ସବୁ ପିଲାଙ୍କର କୋଭିଡ୍ ଟେଷ୍ଟ କରାନ୍ତୁ, ଯଦି କିଛି ସମସ୍ତଙ୍କର ନେଗେଟିଭ୍ ଆସିଲା ତାହେଲେ ଅଫ୍ଲାଇନ୍ ଏକ୍ଜାମ୍ ହଉ, ନହେଲେ ନାହିଁ। ଯଦି ପ୍ରିନ୍ସିପାଲ ଆପଣଙ୍କ କଥା ନ ବୁଝନ୍ତି, ଆପଣ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ ବସିଲେଣି ବର୍ତ୍ତମାନ ଭାଇମାନେ, ତ ଯଦି ପ୍ରିନ୍ସିପାଲ ଆପଣଙ୍କ କଥାକୁ ନ ରାଜି ହୁଅନ୍ତି, ଆପଣଙ୍କ କ'ଣ ଦାବି ରହିବ, କ'ଣ କରିବା? ଆମେ ସେମିତି ବସିବୁ ବୋଲି ଚାହୁଁଛୁ, ଆମେ ଟୋଟାଲି ଉଠିବୁନି ପ୍ରିନ୍ସିପାଲ ଯେପର୍ଯ୍ୟନ୍ତ ଆମ କଥା ଶୁଣିନାହାନ୍ତି। ସେପର୍ଯ୍ୟନ୍ତ ଆମେ 2 ଘଣ୍ଟା ପରେ ବର୍ତ୍ତମାନ ସିଧାସଳଖ ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ସେଇ କଲେଜ ପରିସରରେ ଅଛୁ, ପିଲାମାନେ ସାଙ୍ଗରେ ଅଛୁ, ତ ବର୍ତ୍ତମାନ କଲେଜର କର୍ତ୍ତୃପକ୍ଷ ଯିଏ ଅଛନ୍ତି ଅଧ୍ୟକ୍ଷ ପ୍ରିନ୍ସିପାଲ ଅଛନ୍ତି, ପିଲାଙ୍କ ପାଖରେ ପହଞ୍ଚନ୍ତି, ତ କ'ଣ ହେଇଛି ସମ୍ପୂର୍ଣ୍ଣ ଘଟଣା? କର୍ତ୍ତୃପକ୍ଷ କାହିଁକି ଏଭାବେ ଅବହେଳା ହେଇଛି? ବର୍ତ୍ତମାନ ଯେଉଁଭଳି କରୋନା ତାର ଦ୍ୱିତୀୟ ଲହରୀ ବର୍ତ୍ତମାନ କରୋନା ମାଡ଼ିବାରେ ଲାଗିଛି, ସଂକ୍ରମଣ ବଢ଼ିବାରେ ଲାଗିଛି, ତ କାହିଁକି ଏପର୍ଯ୍ୟନ୍ତ କୌଣସି ପ୍ରତିଫଳ ହୋଇପାରୁନାହିଁ ପିଲାଙ୍କର ଜୀବନକୁ ନେଇ? କାହିଁକି କୌଣସି ଡିସିସନ୍ ନେଇପାରୁନାହାନ୍ତି କର୍ତ୍ତୃପକ୍ଷ, ଯେହେତୁ କରୋନା ବେଳୁବେଳ ତାର କାୟା ବିସ୍ତାର କରୁଛି? ତ ସିଧାସଳଖ ଆମ ସହିତ ଆଲୋଚନା ଅଛନ୍ତି ପ୍ରିନ୍ସିପାଲ ଅଛନ୍ତି, ସାର୍ ସାର୍ କ'ଣ କହିବେ ବର୍ତ୍ତମାନ କରୋନା ବର୍ତ୍ତମାନ ଦ୍ୱିତୀୟ ଲହରୀ, ବର୍ତ୍ତମାନ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି, ପିଲାମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଲେଣି, ଭୟଭୀତ ଅବସ୍ଥାରେ ଅଛନ୍ତି ଜୀବନ, ତ କ'ଣ କରିଯିବେ? ନା, ଏ ପରୀକ୍ଷା ସମ୍ପର୍କରେ ମୁଁ କଣ୍ଟ୍ରୋଲରଙ୍କ ପାଖକୁ ଫୋନ୍ କରିଥିଲି, ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଫୋନ୍ ଧରିଲେ, ସେ କହିଲେ ଯେ ଏପର୍ଯ୍ୟନ୍ତ ସରକାରଙ୍କ ଠାରୁ କୌଣସି ସୂଚନା ଆସିନାହିଁ, ତେଣୁ ପୂର୍ବ ନିଷ୍ପତ୍ତି ଯାହା ଅଛି ଆପଣ ସେ ଅନୁସାରେ ପ୍ରସ୍ତୁତ ହୋଇ ପରୀକ୍ଷା କରନ୍ତୁ, ଆଉ ଯେତେବେଳେ ଆମ ପାଖକୁ ସୂଚନା ଆସିଯିବ ଆମେ ସାଙ୍ଗେ ସାଙ୍ଗେ ଜଣାଇଦେବୁ, ଆପଣ ସାଙ୍ଗେ ସାଙ୍ଗେ ୱେବସାଇଟ୍ରେ ସେ କଥା ବାହାର କରିଦେବେ, ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ଯାହା ଆସିବ ସେ ଅନୁସାରେ ପରୀକ୍ଷା ହିଁ ହେବ। ସରକାରଙ୍କ ଗାଇଡ଼ଲାଇନ୍ ଆଜ୍ଞା ଯାହା ଅଛି, ସାମାଜିକ ଦୂରତ୍ୱ ରଖିବା କଥା, କଲେଜକୁ ଟୋଟାଲ ଆଜ୍ଞା ସାନିଟାଇଜ୍ କରାଯିବା କଥା, ତ ମୁଁ ଯାହା ଏଠି ଅଭିଯୋଗ ପିଲାମାନେ କରୁଥିଲେ ଏଠି ସାନିଟାଇଜ୍ କରାଯାଉନି, ପାରା ମଧ୍ୟ ଆଗୁଛନ୍ତି, ୟାକୁ ନେଇ କେମିତି ଦେଖୁଛନ୍ତି ଆଜ୍ଞା? ନାଇଁ, ଆମେ ସଫାସଫି କରୁଛୁ, ଯେତେବେଳେ ଆବଶ୍ୟକ ପଡ଼ୁଛୁ ସାନିଟାଇଜ୍ କରୁଛୁ, ଏବଂ ତାଙ୍କର ପରୀକ୍ଷା ସମ୍ପର୍କରେ ମୁଁ ପୂର୍ଣ୍ଣ ମାତ୍ରାରେ ଅବଗତ ଅଛି, ମୁଁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିସାରିଲିଣି, ସେ କହିଲେ ଯେ ସେ ସେପଟୁ ଯାହା ନିର୍ଦ୍ଦେଶ ଆସିବ ଆମେ ସାଙ୍ଗେ ସାଙ୍ଗେ ଜଣାଇଦେବୁ। କେଉଁଠି ନା କେଉଁଠି ଅନୁଭବ କରୁଛନ୍ତି ନା ନାହିଁ, ଯେହେତୁ କରୋନା ବର୍ତ୍ତମାନ ତାର କାୟ ବିସ୍ତାର କରୁଛି ପିଲାମାନଙ୍କ ଜୀବନ? ଗତକାଲି ଯେମିତି CBSE ବନ୍ଦ କଲା, କିଏ କହିବ କାଲି ସରକାର ଏଇଟାଇ ବନ୍ଦ କରିବନି? କରିପାରେ ସେମିତି ଆମେ କହିପାରିବାନି, ତ ହେଇଯାଇପାରେ ବନ୍ଦ, ବଡ଼ କଥା ନୁହଁ। ଆଜ୍ଞା, ଆଶା ରଖିବା ପିଲାମାନଙ୍କର ସମ୍ପୂର୍ଣ୍ଣ ଯେଉଁଭଳି ଭାବରେ କରୋନାକୁ ଲକ୍ଷ୍ୟ ରଖି ସେମାନଙ୍କର ପରୀକ୍ଷାକୁ ସଠିକ୍ ଢଙ୍ଗରେ କରାଯିବ। ହଁ ହଁ, ସେ ଯେମିତି ନିର୍ଦ୍ଦେଶ ଆସିବ ସରକାର ଠାରୁ ସେହି ଅନୁସାରେ ଆମେ ପରୀକ୍ଷା କରିବୁ। ଶୁଣିଥିଲେ କଲେଜ ଅଧ୍ୟକ୍ଷ ଆମ ସହିତ ଆଲୋଚନା କରୁଥିଲେ, ସରକାରଙ୍କର ଗାଇଡ଼ଲାଇନ୍ ଯାହା ଆସିବ ସେହି ଅନୁସାରେ ପିଲାଙ୍କର ପରୀକ୍ଷା କରାଯିବ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଛାତ୍ରମାନେ ଏଠି ଅଭିଯୋଗ ଆଣୁଥିଲେ, ଯେଉଁମାନେ ଆଜି ରାଜରାସ୍ତାରେ ବସୁଛନ୍ତି, ସେମାନଙ୍କର ଏହି କରୋନାକୁ ନେଇକି ଜୀବନ ପ୍ରତି ଯେଉଁ ଭୟ ରହିଛି, ଯଦି ଆଗାମୀ ଦିନରେ କଲେଜ ଅଧ୍ୟକ୍ଷ ଏବଂ କଲେଜ କର୍ତ୍ତୃପକ୍ଷ ଠିକ୍ ଢଙ୍ଗରେ ପରୀକ୍ଷା କରନ୍ତି, ପରୀକ୍ଷା ଠିକ୍ ଢଙ୍ଗରେ ନ କରନ୍ତି, କିମ୍ବା ଏହାକୁ ସାନିଟାଇଜ୍ କରାନଯାଏ ବା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା କରାନଯାଏ ଏବଂ ସମ୍ପୂର୍ଣ୍ଣ କଲେଜକୁ ସାନିଟାଇଜ୍ ନ କରାଯାଏ, ତେବେ ନିଶ୍ଚିନ୍ତ ଆନ୍ଦୋଳନ ଜୋର କରିବେ ବୋଲି ଛାତ୍ରମାନେ ପ୍ରତିକ୍ରିୟା ରଖୁଥିଲେ। କଟକ ଜିଲ୍ଲା ବାଙ୍କୀ ସ୍ୱୟଂସହାୟକ ମହାବିଦ୍ୟାଳୟ ମଧ୍ୟରୁ କାଞ୍ଚନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।